ଆଜି ସ୍ୱାମୀ ଚାଲିଗଲେ ବାଙ୍ଗାଲୋର ବାହାର ଦେଶକୁ। ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଜନ୍ମ ହେଲେ ଏମିତି ବାହାର ଦେଶକୁ ଯାଇକି ଖଟିବା ପାଇଁ ପଡ଼େ। ସେଥିପାଇଁ ଜଲ୍ଦି ବାସି କାମ ସାରିଦେଇ ଗାଧୋଇ ପାଧୋଇ ଆସିଥିଲି। ଗାଧୋଇ ପାଧୋଇକି ମୁଁ ଚଉରାରେ ପାଣି ଚଢ଼େଇ ଦେଇକି ଆସିକି ତାପରେ ରେଡ଼ି ହେଇଯାଇଥିଲି ମନ୍ଦିର ଯିବା ପାଇଁ। ଆଉ ଛୁଆକୁ ବି ରେଡ଼ି କରିଦେଇଥିଲି। ତାପରେ ସେଠି ବାବାଙ୍କୁ ଦର୍ଶନ କରି ତାପରେ ଆମେ ଟିକେ ପାର୍କରେ ବସିକି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲୁ। କାରଣ ମନ ବି ଭଲ ଥିଲାନି କିଛି ମେମୋରିକି ସାଉଁଟିବା ପାଇଁ। ସେଥିପାଇଁ କିଛି ଫଟୋ ଟିକେ ଉଠେଇଥିଲୁ। ତାପରେ ଛୁଆକୁ କି ରାବିଡ଼ି ଦେଇ ତାପରେ ଘରକୁ ଫେରି ଆସିଥିଲୁ। ଫେରିଲା ବେଳେ ଦେଖିଲି କେତେ ସବୁ ପାରା ଦାନା ଖାଉଛନ୍ତି। ତାପରେ ଆସିଲି, ତାପରେ ପ୍ୟାକିଂ ଷ୍ଟାର୍ଟ ହେଇଗଲା। 2 ଜଣଙ୍କର ପ୍ୟାକିଂ ସରିଲା ପରେ ମୋତେ ଛାଡ଼ି ଯାଇଥିଲେ ଆମ ଘରେ, ଆଉ ସିଏ ପଳେଇଥିଲେ ବାଙ୍ଗାଲୋର। ରାତିରେ କିଛି ଖାଇବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ମ୍ୟାଗି ବନେଇ ଖାଇ ଦେଇଥିଲି। ମୋ ସ୍ୱାମୀ ତ ଟ୍ରେନରେ ବସିଛନ୍ତି ଆଜି। ପ୍ରାର୍ଥନା କରନ୍ତୁ ସେ ଭଲରେ ଭଲରେ ପହଞ୍ଚି ଯାଆନ୍ତୁ। ସିଏ ଦୂରକୁ ଯିବାର ଦେଖି ମନ ତ ଜମାରୁ ଭଲ ଥିଲାନି। କାହାଙ୍କ ସ୍ୱାମୀ ଏମିତି ବାହାରେ ରହୁଛନ୍ତି କମେଣ୍ଟରେ ଜଣେଇବେ। ମିଡିଲ୍ କ୍ଲାସ୍ ଲୋକଙ୍କୁ କେବେ ବି ଖୁସିରେ ରହିବାର ଅଧିକାର ନାହିଁ। କିଛି ଟଙ୍କା ପାଇଁ ସେ ବାହାରକୁ ଯିବା ପାଇଁ ବାଧ୍ୟ ହୁଅନ୍ତି। କ'ଣ ଠିକ୍ କହିଲି ନା? ମୋ ଭିଡ଼ିଓ ଲାଇକ୍, ସେୟାର, ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।